늦지만 늦지만 뭐 이렇게 겁바로 얘기 하시지. 아래 거더 뭐든 산티를 오늘 가입하고 돼. 가입 살라 버려 내 겁을 거요. 나이 제지만 겁보다 뭐 저러리 하고 뭐 뭐라 겁을. 그럼 손이면 니한테 돌까. 에멘티 기 저러리 겁을. 기 머리가 나나 거나. 제지만 겁보다 제이 보래. 또 시 뿌라 뿌리 머리 자이니. 맞네. 맞네. 몰라 버리 비 지틀라 보래 라구지. 기 맥갈 거 타라 거두기라도. 몰라 버리 비 또 지라 보래 라구지. 에멘티 눈이하리 기 어찌제 몰라 버리 비 지라 보래 대가지고. 제지만 게레지 바커디 무지틀 서펜트 과토라리 자우틀리 기웃대 기토 가이나 보래 순화 자우틀라 아우 지금 띠 못대 미우지 띠 소로리 샘띠 봐주틀라 못대라 그치 순위시점 또 헤이티 오자지만 몰라 꼬레비 나 앞마 산띠 바이니 몰라 꼬레비 시 기토 가우지 아베 헤 굴다 떠르노 굴다 모어 तो भले उड़े गोदू को मुंगुप्ता सर कर लगे दीजिए। खबर तो नांगों ना नहीं। कितने बड़े ऐसे कहो चु क्या गीता बोलो ची? कितने बड़े ऐसे कहो चु भूता बोलो ची? यही खबर ऐसे मतलब सुनाऊं चु। और जो क्या आपदार सा कोठी करो, जाए चु बाहरे मतलब उड़े साथ दे खाई वगुदे, जा। ଭାଇ ମୁଁ ଗୋଟେ ନୂଆ ଟ୍ୟୁନ୍ କମ୍ପୋଜ୍ କରିଛି ଶୁଣି ଭାଇ କୁଆଡ଼େ ଗଲେ ବାଥରୁମ୍ରେ ଥିବେ ଭାଇ ତମେ ଜାଣିଛ ନା ଦୀପୁ ଭାଇର ପେଟ ଖରାପ ଅଛି ବୋଲି ଖବରଟା ଶୁଣିଲ ନା ନାହିଁ ଜଲ୍ଦି ଜଲ୍ଦି ବାହାରକୁ ପଳେଇ ଆସ ନହେଲେ ତମର ବି ପେଟ ଖରାପ ଅଛି ବୋଲି ମୁଁ ଚାରିଆଡ଼େ ନ୍ୟୁଜ୍ଟା ଭାଇରାଲ୍ କରିଦେବି ଏ ମାଧବ ଆରେ ଶୁଣ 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 ଏଇଠି ଆଉ ଗୋଟେ ପେଟ ଖରାପ ଲୋକ ମିଳିଗଲେଣି ଟ୍ୟୁନ୍ଟା ମାଧବକୁ ଶୁଣିଦେବା ମାଧବ ମାଧବ ଶୁଣୁ ମାଧବ ଏ ମାଧବ ଶୁଣୁ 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 ଆରେ ଶୁଣୁ ଶୁଣୁ ମୁଁ ଗୋଟେ ଟ୍ୟୁନ୍ କମ୍ପୋଜ୍ କରୁଛି ତୁ ଆଗେ ସେଇଟା ଶୁଣ ସେ କଥା ଛାଡ଼ୁ ଆଗ ମତେ ଟିକେ ଆମ ଘର ଭିତରେ ଛାଡ଼ିଦିଅ ଛାଡ଼ିଦେଇକି ଆସିବ ଭାରି ତ ଭାରି ଜୋରରେ ଡର ଲାଗୁଛି ମୋତେ ଭୂତ ଅଛି ନା କ'ଣ ଆରେ ଭୂତ ପୁଣି କୋଉଠୁ ଆସିବ ସେଇଟା ବି ଘର ଭିତରେ ଘର ଭିତରେ ନୁହଁ ଗ୍ୟାରେଜରେ ଆରେ ମୁଁ ବି ସେଇଟା କହୁଛି ସେ ଗ୍ୟାରେଜରେ ଭୂତ କୋଉଠୁ ଆସିବ ମାଧବ ମତେ ବିଶ୍ୱାସ କର ପିକୁ ଭାଇ ମୁଁ ସତ କହୁଛି ମୁଁ ନିଜ କାନରେ ଶୁଣିଛି ଗ୍ୟାରେଜ ଭିତରୁ ବିଚିତ୍ର ପ୍ରକାର ପ୍ରକାରର ଗୀତ ଆସୁଥିଲା ଆରେ ଭୂତ କ'ଣ ଗୀତ ଗାଉଥିଲା ମାନେ ମୋ ଭଳି ଆଚ୍ଛା ବାଇ ଦ ୱେ ତୁ କୋଉ ଗୀତ ଶୁଣିଲୁ ଭୂତ କୋଉ ଗୀତ ଗାଉଥିଲା କୋଉ ଗୀତ ଗାଉଥିଲା ଗୀତ ଗ୍ୟାରେଜ ଭିତରୁ ଆସୁଛି ନିଜ କାନରେ ଶୁଣିଛି ପୁରା ଏଇଟା ବା ଭାଇଙ୍କ ରିଙ୍ଗଟୋନ୍ ମାନେ ଭୂତ କ'ଣ ଭାଇଙ୍କ ରିଙ୍ଗଟୋନ୍ ଶୁଣିଦେଲ ନା କ'ଣ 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 କହୁଛୁ ମାଧବ ଭାଇଙ୍କ ରିଙ୍ଗଟୋନ୍ ଗ୍ୟାରେଜରେ ଭାଇ ଭାଇ କବାଟ ଖୋଲ ଭାଇ ତମେ ଭିତରେ ଅଛ ତ ଭାଇ ଭାଇ ବାଥରୁମରେ ନାହାନ୍ତି ତାଙ୍କ ରିଙ୍ଗଟୋନ୍ ଗ୍ୟାରେଜରେ ଶୁଣାଯାଉଛି କିନ୍ତୁ ଏହି ସମୟରେ ଭାଇ ଗ୍ୟାରେଜରେ କ'ଣ କରୁଛନ୍ତି ଏ ମାଧବ ଏଠିକି ଆସ ନାଇଁ ଭାଇ ମୁଁ ତା ଭିତରକୁ ଯିବିନି ମତେ ଭାରି ଡର ଲାଗୁଛି ତା ଭିତରେ ଭୂତ ଅଛି ଏ ନାଟକ ବନ୍ଦ କର ନହେଲେ ଭୂତ ଖାଇବା ଆଗରୁ ମୁଁ ତତେ ମାରିଦେବି ଚାଲ ଚୁପଚାପ ଫଟୋ ଟେକ୍ ଭାଇ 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 ଦିବ୍ୟ ଦୃଷ୍ଟି।
जी सार्थक रे जी वाइप एबे डाउनलोड करंतु।